Like a Hellcat. ଆମ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଛଅଟି ଜିକେ ପ୍ରଶ୍ନ ଓ ତାର ଉତ୍ତର ନେଇ ଆସିଛି। ପ୍ରଥମ ପ୍ରଶ୍ନ ହେଉଛି, 25 ପଇସି ଓ 50 ପଇସି ମିଶି ନଅଟି, ତେବେ ଟଙ୍କା ହେବ କେତୋଟି? ଆପଣମାନେ ତାକୁ ଟଙ୍କାରେ ପ୍ରକାଶ କରିବେ ଏବଂ ଆନ୍ସର୍ ହେଉଛି 3 ଟଙ୍କା, ଛଅଟି 25 ପଇସି ଏବଂ ତିନିଟି 50 ପଇସି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଭାରତର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ତାର ଉତ୍ତର ହେଉଛି ବେଙ୍ଗଲ ଗେଜେଟ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଭାରତରତ୍ନ ପୁରସ୍କାର କାହାକୁ ପ୍ରଦାନ କରାଯାଇଥିଲା? ପ୍ରଥମ ଭାରତରତ୍ନ ପୁରସ୍କାର କାହାକୁ ପ୍ରଦାନ କରାଯାଇଥିଲା? ଏବଂ ତାର ଉତ୍ତର ହେଉଛି ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରସିଦ୍ଧ ହୀରା ଖଣି କେଉଁଠାରେ ଅଛି? ଆପଣମାନେ କମେଣ୍ଟ କରି ଜଣାଇବେ। ଭାରତର ପ୍ରସିଦ୍ଧ ହୀରା ଖଣି କେଉଁଠାରେ ଅଛି? ଉତ୍ତର ପାନ୍ନା। ପ୍ରତ୍ୟେକ ନୋଟରେ କାହାର ସ୍ୱାକ୍ଷର ଥାଏ? ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ନୋଟରେ କାହାର ସ୍ୱାକ୍ଷର ଥାଏ? ଉତ୍ତର ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣରଙ୍କର। ପରବର୍ତ୍ତୀ ପ୍ରଶ୍ନ ଉତ୍ତର ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଆପଣମାନେ ହୃଦୟରେ ଗୋଟେ ଲାଇକ୍ କରିବେ। ଭାରତର ପ୍ରଥମ ବ୍ୟାଙ୍କର ନାମ କ'ଣ? ଉତ୍ତର ହେଉଛି ଷ୍ଟେଟ୍ ବ୍ୟାଙ୍କ।